ତ ପିଲାମାନେ, ଆଜି ଆମେ ମାନେ ପଢିବା ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ହେଉଛି ଗୋଟେ ଏଭଳିଆ ବିଭାଜନ ଯୋଉଥିରେ ମାତୃକୋଷ ତୁଳନାରେ ଅପତ୍ୟ କୋଷରେ ଅଧା ସଂଖ୍ୟକ ଗୁଣସୂତ୍ର ଥାଏ ଏବଂ ଏଟା ଗୋଟେ ଜଟିଳ ପ୍ରକ୍ରିୟା। ସମବିଭାଜନ ତୁଳନାରେ ଅର୍ଦ୍ଧ ବିଭାଜନ ଗୋଟେ ଜଟିଳ ପ୍ରକ୍ରିୟା। ସମବିଭାଜନ ଗୋଟେ ସରଳ ପ୍ରକ୍ରିୟା। ଅର୍ଦ୍ଧ ବିଭାଜନ ଦୁଇଟା ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପ୍ରଥମ ପର୍ଯ୍ୟାୟରେ ଗୁଣସୂତ୍ର ସଂଖ୍ୟା ଅଧା ହେଇଯାଏ ଏବଂ ଦ୍ୱିତୀୟ ବିଭାଜନରେ ଗୋଟେ ସାଧାରଣ ସମବିଭାଜନ ହେଇଥାଏ। ତ ପ୍ରଥମ ବିଭାଜନ ଆମର ଚାରୋଟି ଉପାବସ୍ଥାରେ ବିଭକ୍ତ, ଯାହାକୁ ଆମେ ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଏବଂ ଅନ୍ତିମାବସ୍ଥା 1 କହନ୍ତି। ଏବଂ ଅନ୍ତିମ ଅବସ୍ଥା 1 ପରେ ଗୋଟିଏ ମାତୃକୋଷରୁ ଦୁଇଟା ଅଧା ସଂଖ୍ୟକ ଗୁଣସୂତ୍ର ଧାରଣ କରୁଥିବା ଦିଟା ଆମର କ'ଣ ହୁଏ, ଡଟର ସେଲ୍ସ ବା ଆମର ଅପତ୍ୟ କୋଷ ସୃଷ୍ଟି ହୁଏ। ଦ୍ୱିତୀୟ ପର୍ଯ୍ୟାୟ ବିଭାଜନରେ ସେଇ ଯୋଉ ଅପତ୍ୟ କୋଶିକା ଗୁଡ଼ିକ ଥାଏ, ସେଗୁଡ଼ାକ ପୁଣି ପ୍ରତ୍ୟେକ ଦି ଦିଟା, ତା ମାନେ ଦିଟା ଟୋଟାଲ ବିଭାଜନରେ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ତ ଅର୍ଦ୍ଧ ବିଭାଜନର ପ୍ରଥମ ଅବସ୍ଥା ହେଉଛି ସବୁଠୁ ଅପେକ୍ଷାକୃତ ଦୀର୍ଘ ଓ ଜଟିଳ। ଏଇଟା ପାଞ୍ଚଟା ଉପଅବସ୍ଥାକୁ ନେଇ ଗଠିତ, ଯାହାକୁ ଆମେ ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍ ଓ ଡାଇଆକାଇନେସିସ୍ କହନ୍ତି। ତା ମାନେ ପାଞ୍ଚଟା ଉପଅବସ୍ଥା ମିଶିଲେ ଆମର ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ଯୋଉ ଅଛି ଆଦ୍ୟାବସ୍ଥା 1 କମ୍ପ୍ଲିଟ୍ ହେଇଥାଏ। ତ କ'ଣ କ'ଣ ସବୁ ପରିବର୍ତ୍ତନ ହୁଏ ଆମେ ଦେଖିବା। ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ଆଦ୍ୟାବସ୍ଥା 1ର ପ୍ରଥମ ଅବସ୍ଥା, ଯାହାକୁ ଆମେ ଲେପ୍ଟୋଟିନ୍ କହନ୍ତି, ଲେପ୍ଟୋଟିନ୍ ଅବସ୍ଥାରେ ୟା ପୂର୍ବରୁ କ୍ରୋମୋଜୋମ୍ ଗୁଡ଼ାକ କ୍ରୋମାଟିନ୍ ଜାଲକ ରୂପେ ଥାଏ ଏବଂ ଯେତେବେଳେ ଲେପ୍ଟୋଟିନ୍ ଷ୍ଟେଜ୍ ଆସେ, କ୍ରୋମୋଜୋମ୍ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରୋମାଟିନ୍ ଜାଲକଟା ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ରୂପେ ଦୃଶ୍ୟମାନ ହେଇଥାଏ ଏବଂ ଗୁଣସୂତ୍ର ଗୁଡ଼ାକ ଅନୁଦୈର୍ଘିକ ଭାବରେ ସମଦ୍ୱିଖଣ୍ଡିତ ହେଇଥାନ୍ତି, କିନ୍ତୁ ଏକକ ଭାବରେ ଦେଖାଯାଆନ୍ତି। ତ ଇଏ ହେଉଛି ଏଇ ଯୋଉ ଲେପ୍ଟୋଟିନ୍ ଅବସ୍ଥାର ମୁଖ୍ୟ ପଏଣ୍ଟସ୍। ସେକେଣ୍ଡ ଷ୍ଟେଜ୍ ଆସିଲା ଜାଇଗୋଟିନ୍। ଜାଇଗୋଟିନ୍ରେ ପିତାମାତାଙ୍କଠୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ାକ ପାଖାପାଖି ହୋଇ ରହନ୍ତି। ଏଇ ଅବସ୍ଥାକୁ ଆପୁଞ୍ଜନ ଅବସ୍ଥା ବୋଲିକି କୁହନ୍ତି। ଆଉ ଯୁଗଳ ଯୋଡ଼ିକୁ ଗୁଣସୂତ୍ର, ଯୁଗଳ ଗୁଣସୂତ୍ର ବୋଲିକି ଆମେ କହନ୍ତି। ଯୋଉ ଯୋଡ଼ାଟା ଥାଏ, ଯୋଉଟା ବାପାଙ୍କଠୁ ଆସିଥିବା ଗୁଣସୂତ୍ର ଗୋଟେ ଥାଏ ଆଉ ମାଆଙ୍କଠୁ ଆସିଥିବା ଗୁଣସୂତ୍ର ଗୋଟେ ଥାଏ, ତାକୁ ଆମେ ଯୁଗଳ ଗୁଣସୂତ୍ର ବୋଲି କହନ୍ତି, ଯୋଉଟା ଆମର ବାଇଭାଲେଣ୍ଟ ଫର୍ମିଂ ବୋଲିକି ଲେଖା ହେଇଛି। ଠିକ ଅଛି। ଥାର୍ଡ ଅବସ୍ଥା ହେଉଛି ପାଚିଟିନ୍ ଅବସ୍ଥା। ପାଚିଟିନ୍ ଅବସ୍ଥାରେ ଗୁଣସୂତ୍ର ଗୁଡ଼ାକ ଟିକେ ଧୀରେ ଧୀରେ ସ୍ଥୂଳ ହେଇଯାଏ, କ୍ଷୁଦ୍ରାକାର ହୋଇଯାଏ ଆଉ ଅନୁଲମ୍ବ ଲମ୍ବ ଭାବରେ ଦୁଇଟା ଏକକ ସୂତ୍ରରେ ପରିଣତ ହୁଏ। ତ ତମେ ଦେଖିପାରୁଥିବ, ଯୋଉ ଯୁଗଳ ଗୁଣସୂତ୍ର ଥିଲା, ସେ ଚାରିଟା ଛୋଟ ଛୋଟ ଲମ୍ବା ଲମ୍ବା ଗୁଣସୂତ୍ର ଭଳିଆ ଦେଖାଯାଉଛି, କିନ୍ତୁ କେତେ ନିର୍ଦ୍ଦିଷ୍ଟ ସ୍ଥାନରେ ସେଟା ପରସ୍ପର ସହିତ ମିଶିଛି। ତ ଏଇ ଯୋଉ ଗୁଣସୂତ୍ର ଗୁଡ଼ାକ ପୃଥକ, ଏଥିରେ କ'ଣ ହୁଏ, ଗୁଣସୂତ୍ର ଗୁଡ଼ାକର ଏକକ ସୂତ୍ର ବିଭାଗରେ ବିଭକ୍ତ କରନ୍ତି ଏବଂ ପ୍ରତ୍ୟେକଟା ଚାରିଟା, ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ିଟା ଚାରିଟା ଏକକ ସୂତ୍ରରେ ପରିଣତ ହୁଏ। ଦେଖ, ଏଟା କେମିତି ଦେଖାଯାଉଛି, 1, 2, 3, 4ଟା ଭଳିଆ। ୟାକୁ ଚତୁଃ ଏକକ ସୂତ୍ର ବୋଲିକି କହନ୍ତି। ଠିକ ଅଛି। ଏବଂ ଏଇ ଯୋଉ ଅବସ୍ଥାରେ ଆମର ଯୁଗଳ ଗୁଣସୂତ୍ରଟା ଆମର ଚତୁଃ ଏକଳ ସୂତ୍ରରେ ପରିଣତ ହୁଅନ୍ତି। ଠିକ ଅଛି। ତାପରେ ନେକ୍ସଟ ଷ୍ଟେଜ୍ ହେଉଛି ଆମର ଡିପ୍ଲୋଟିନ୍ ଷ୍ଟେଜ୍। ଡିପ୍ଲୋଟିନ୍ ଷ୍ଟେଜ୍ରେ କ'ଣ ହୁଏ? ପ୍ରତ୍ୟେକ ଗୁଣସୂତ୍ର ଗୁଡ଼ାକ ପରସ୍ପରଠୁ ଅଲଗା ହେବା ଆରମ୍ଭ କରନ୍ତି ଆଉ କେତେକ ନିର୍ଦ୍ଦିଷ୍ଟ ବିନ୍ଦୁରେ ସେମାନେ ପରସ୍ପର ସହିତ ମିଳିତ ହୁଅନ୍ତି। ଦେଖ, ଏଠି କାଇଜମା ଭିଜିବଲ୍ ଲେଖା ଲେଖିଛି। ଯୋଉଠି ଯୋଉ ବିନ୍ଦୁରେ ସେଟା ମିଳିତ ହୁଅନ୍ତି ଗୁଣସୂତ୍ର ଦିଟା, ତାକୁ ଆମେ କାଇଜମା ବିନ୍ଦୁ ବୋଲିକି କହନ୍ତି। ଏବଂ ଏଇ କାଇଜମା ବିନ୍ଦୁଠାରେ ଗୁଣସୂତ୍ର ଗୁଡ଼ାକର ଅଂଶ ବିନିମୟ ହେଇଥାଏ ଏବଂ ଅଂଶ ବିନିମୟ ଦ୍ୱାରା ଆମର କ'ଣ ହୁଏ? ଜିନ୍ ଗୁଡ଼ାକର ଆଦାନ ପ୍ରଦାନ ହୁଏ। ଆଉ ଏଇ ପ୍ରକ୍ରିୟାକୁ ଆମେ ପାରାନ୍ତରଣ ପ୍ରକ୍ରିୟା ବା କ୍ରସିଂ ଓଭର ପ୍ରୋସେସ୍ ବୋଲିକି କହନ୍ତି। ଦେଖ, ଏଠି ଗୁଣସୂତ୍ର ଗୁଡ଼ାକ କେମିତି କ୍ରସିଂ ଓଭର ହେଇଛି। ବ୍ଲୁରେ ରେଡ୍ ଖଣ୍ଡେ, ରେଡ୍ରେ ବ୍ଲୁ ଖଣ୍ଡେ ଲାଗିଛି, କାଇଜମା ବିନ୍ଦୁଠୁ କଟିଗଲା। ନେକ୍ସଟ ଲାଷ୍ଟ ଷ୍ଟେଜ୍ ହେଉଛି ଆଦ୍ୟାବସ୍ଥା 1ର ଡାଇଏକାଇନେସିସ୍। ଡାଇଏକାଇନେସିସ୍ ଷ୍ଟେଜ୍ରେ କ'ଣ ହେଇଥାଏ? ଆମର ସାଧାରଣତଃ ଗୁଣସୂତ୍ର ଗୁଡ଼ାକ ଧୀରେ ଧୀରେ କ୍ଷୁଦ୍ର ହେଇଯାଏ, ବର୍ତ୍ତୁଳ ହେଇଯାଏ, ମୋଟା ମୋଟା ହେଇଯାଏ, ଅଧିକ ସ୍ପଷ୍ଟ ଦେଖାଯାଏ ଏବଂ ଏଗୁଡ଼ାକ ଧୀରେ ଧୀରେ କ'ଣ ହୁଏ? ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଏଇ ଅବସ୍ଥାରେ ଅଦୃଶ୍ୟ ହେଇଯାଏ। ଲେଖା ହେଇଛି ନ୍ୟୁକ୍ଲିୟର ଏନଭଲପ ଫ୍ରାଗମେଣ୍ଟିଂ। ତାମାନେ ଆମର ଯୋଉ ଅଛି କ'ଣ ନ୍ୟଷ୍ଟି ଝିଲ୍ଲି, ନିନ୍ୟଷ୍ଟି, ଏଗୁଡ଼ାକ ସବୁ ଅଦୃଶ୍ୟ ହବା ଆରମ୍ଭ ହେଇଥାଏ। ତ ଏଠି ଦେଖ, ବଢିଆ ଦେଖେଇଛି। ଗୋଟେ ବ୍ଲୁ ରଙ୍ଗର କ୍ରୋମୋଜୋମ୍, ସପୋଜ ବ୍ଲୁ ରଙ୍ଗଟା ବାପାଙ୍କଠୁ ଆସିଥିବା କ୍ରୋମୋଜୋମ୍ ଆଉ ପିଙ୍କ କଲରଟା ମାଙ୍କଠୁ ଆସିଥିବା କ୍ରୋମୋଜୋମ୍। ବ୍ଲୁ କ୍ରୋମୋଜୋମରେ ରେଡ୍ ଖଣ୍ଡେ ଆଉ ରେଡ୍ କ୍ରୋମୋଜୋମରେ ବ୍ଲୁ ଖଣ୍ଡେ ଲାଗିକି ରହିଛି। ତ ଏଟା ହେଉଛି ଆମର ଆଦ୍ୟାବସ୍ଥା 1 ର ପାଞ୍ଚଟା ଉପଅବସ୍ଥା: ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍ ଓ ଡାଇଏକାଇନେସିସ୍। ହେଲା ପିଲେ? ଓକେ। ତ ନେକ୍ସଟ ଷ୍ଟେଜ୍ ହେଉଛି ଆମର କ'ଣ? ଆମର ମଧ୍ୟାବସ୍ଥା ଏକ। ମଧ୍ୟାବସ୍ଥା ଏକରେ ସମବିଭାଜନ ମଧ୍ୟାବସ୍ଥା ଭଳି ଗୁଣସୂତ୍ର ଗୁଡ଼ାକ ମଧ୍ୟଭାଗକୁ ଚାଲି ଆସନ୍ତି ଏବଂ ଏହି ଅବସ୍ଥାରେ ତର୍କୁତନ୍ତୁ ଗୁଡ଼ାକ ଗୁଣସୂତ୍ରର କେନ୍ଦ୍ର ସହିତ ଲାଗିକି ରହେ। ତ ପିଲେ, ମନେ ରଖ, ଗୁଣସୂତ୍ର ଗୁଡ଼ାକର ଯେତେବେଳେ କେନ୍ଦ୍ର ସହିତ ଲାଗିକି ରହିବ, ସେତେବେଳେ କ'ଣ ହବ? ଗୁଣସୂତ୍ର ଆଗରୁ ମଝିରୁ ଖଣ୍ଡିଆ ହେଇକି, ସମବିଭାଜନ କ'ଣ ହଉଥିଲା? ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହଉଥିଲା, ଖଣ୍ଡେ ଗୋଟେ ମେରୁ ଆଡ଼କୁ ଯାଉଥିଲା ଆଉ ଗୋଟେ ଖଣ୍ଡଟା ବିପରୀତ ମେରୁ ଆଡ଼କୁ ଯାଉଥିଲା। କିନ୍ତୁ ସେମିତି ହୁଏନି ଉତ୍ତରାବସ୍ଥାରେ। ଯୋଉ ତର୍କୁତନ୍ତୁ ଲାଗିଥାଏ, କ୍ରୋମୋଜୋମ୍ ସମ୍ପୂର୍ଣ୍ଣ ରୂପେ ଗୋଟେ କ୍ରୋମୋଜୋମ୍ ଆମର ଏପଟ, ମାନେ ଦିଟା ବିପରୀତ ଦିଗକୁ ଦିଟା ଅଲଗା ଅଲଗା କ୍ରୋମୋଜୋମ୍ ଯାଆନ୍ତି। ତ ଦେଖ, ଏଠି ଏଇ ଚିତ୍ରରେ ତମେ ଦେଖିପାରୁଥିବ ପିଲେ, ଏଇଟା ଗୋଟେ ରେଡ୍ କଲର କ୍ରୋମୋଜୋମ୍ ଯୋଉଥିରେ ବ୍ଲୁ ଖଣ୍ଡେ ଲାଗିଛି, ଆଉ ବ୍ଲୁ କଲର କ୍ରୋମୋଜୋମ୍ ଯୋଉଟା ରେଡ୍ ଖଣ୍ଡେ ଲାଗିଛି। ପୁରା ଟୋଟାଲ କ୍ରୋମୋଜୋମଟା ପଳେଇଯାଏ, ତା ମାନେ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୋଇ ନଥାଏ। ଠିକ ଅଛି? ତ ଦେଖ, ଦିଟା ଭିନ୍ନ ଭିନ୍ନ ମେରୁ ଆଡ଼କୁ ଗତି କରିବା ଆରମ୍ଭ କଲା ଏବଂ ଏଠି ଯୋଉ କ୍ରମ ବିନିମୟ, ଯୋଉ ପାରାନ୍ତରଣ ପ୍ରକ୍ରିୟା ଯୋଉଟା ହେଇଛି ଆମର, ଯୋଉ ପ୍ରକ୍ରିୟା ହେଇଛି ଯାହାକୁ ଆମେ କ୍ରସିଂ ଓଭର ପ୍ରୋସେସ ବୋଲିକି କହନ୍ତି, ସେଥିରେ କ୍ରୋମୋଜୋମ ଗୁଡାକ ଯୋଉ ବିଭାଜନ ହେଲା, ଗୁଣସୂତ୍ର ଏବଂ ର ଅଂଶ ବିନିମୟ ଫଳରେ ଗୁଣସୂତ୍ର ଯୋଉ ଗୁଣ ଗୁଡ଼ିକର କ'ଣ ଟ୍ରାନ୍ସଫର ହେଇଗଲା। ତ ଏଇଟା ହେଉଛି ଆମର ଶେଷ ଅବସ୍ଥା, ଆମର ପ୍ରଥମ ବିଭାଜନର ଶେଷ ଅବସ୍ଥା, ଯାହାକୁ ଆମେ ଅନ୍ତିମ ଅବସ୍ଥା ଏକ ବୋଲି କହନ୍ତି। ଗୁଣସୂତ୍ର ଗୁଡାକ ଦି ବିପରୀତ ମେରୁରେ ଜମା ହୁଏ ଏବଂ ପ୍ରତ୍ୟେକର ଚାରି ପାଖରେ କ'ଣ ହୁଏ? ଆମର ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ତିଆରି ହୁଏ। ଗୁଣସୂତ୍ର ଗୁଡାକ ଧୀରେ ଧୀରେ ଲମ୍ବାଳିଆ ହୁଏ ଆଉ ଅସ୍ପଷ୍ଟ ହେବା ଆରମ୍ଭ ହୁଏ ଏବଂ ଗୋଟିଏ ମାତୃକୋଷ ଦୁଇଟା ଅପତ୍ୟ କୋଷରେ ପରିଣତ ହେଇଯାଏ, ଯୋଉଥିରେ କି ଅଧା ସଂଖ୍ୟକ କ୍ରୋମୋଜୋମ ଥାଏ। ଠିକ ଅଛି? ତାପରେ କ'ଣ ହବ? ସାଇଟୋପ୍ଲାଜମିକ ଡିଭିଜନ ହବ। ଯେମିତି ଆମର ମାନେ କ'ଣ, କୋଷ ଜୀବକର ବିଭାଜନ ହେଇଗଲା ଆଉ ଦିଟା ଅପତ୍ୟ କୋଷ ସୃଷ୍ଟି ହେଲା। ଠିକ ଅଛି? ତ ଏଇଟା ପରେ ଯାହା ବିଭାଜନ ହୁଏ, ଦ୍ୱିତୀୟ ବିଭାଜନ ପୁରା ସମବିଭାଜନ ଭଳିଆ। ପୁଣି ଅଦ୍ୟାବସ୍ଥା 2 ଆରମ୍ଭ ହବ, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2, ଅନ୍ତିମ ଅବସ୍ଥା 2 ହବ ଏବଂ ସେ ଅବସ୍ଥାରେ ଗଲା ବେଳକୁ ଦେଖ ପିଲେ, ଏଇଭଳିଆ ପ୍ରତ୍ୟେକ ଅପତ୍ୟ କୋଷରୁ ଦୁଇଟା କରିକି କୋଷ ତିଆରି ହୁଏ। ତ ଦେଖ, ଫର ଏକ୍ସାମ୍ପଲ, ମାତୃକୋଷରେ ଚାରିଟା କ୍ରୋମୋଜୋମ ଅଛି ଏବଂ ଲାଷ୍ଟରେ ଯୋଉ ଚାରିଟା ଆମର ଡଟର କ୍ରୋମୋଜୋମ, ଡଟର ସେଲ୍ସ ତିଆରି ହେଇଛି ବା ଅପତ୍ୟ କୋଷ ତିଆରି ହେଇଛି, ସେଥିରେ ଦୁଇଟି କରି କ୍ରୋମୋଜୋମ ରହିଛି। ତ ଇଏ ହେଉଛି ଆମର ଅର୍ଦ୍ଧ ବିଭାଜନ, ଯୋଉଟା କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ଜନନ ପ୍ରକ୍ରିୟାରେ।